ଜଳଜଳିପଡ଼ା ବାସୀଙ୍କୁ ଚୁଆ ଭରସା। ମାଇଲ ମାଇଲ ବାଟ ଚାଲିବା ପରେ ଶେଷରେ ଚୁଆ ପାଣିରେ ମେଣ୍ଟୁଛି ଶୋଷ। ପ୍ରତିଦିନ ପାନୀୟ ଜଳ ସଂଗ୍ରହ ପାଇଁ ଗାଁର ମହିଳାମାନେ ଜମି ହିଡ଼ ଜଙ୍ଗଲ ରାସ୍ତା ଦେଇ ଜଙ୍ଗଲ ନିକଟ ପୋଖରୀ ହୁଡ଼ା ଚୁଆରୁ ଗୋଳିଆ ପାଣିକୁ ସଫା କରି ନିଜର ଶୋଷର ମେଣ୍ଟାଉଛନ୍ତି। ମାସ ମାସ ଧରି ଜଳ ଯନ୍ତ୍ରଣା ଲାଗି ରହିଥିବା ବେଳେ ସମସ୍ୟା ପ୍ରତି ନେତା କି ପ୍ରଶାସନର ନଜର ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରନ୍ତି। ନବୀ ସରକାର ତାର ଏକ ଦେଖୁଛି କି ନି ଦେଖବାର ଯେ ଫେନ୍ ଏତେ ଆମର ଜଲଜଲି ପରାଖେ ମକାର ଧରିଛେ। ନଲ ଗୋଟେ ଦାଲା ଘଲେ ନଲେ ଫେନ୍ ନିପାଜର ବାହାର ଡଙ୍ଗର ତଲକେ ଆନି ଅଛୁ ଫେନ୍ କେତେ ଗୋଲ ଗୋଲା ଯାଉଛେ। ଭୋଟ ମାଙ୍ଗି ଆବା ବେଲେ କେନ୍ତା ଏ ବୁଆ ଏ ମା ଭୋଟ ଦିଅ ବୋଲଛତ୍ ଏମିତି ଗୋଲ ଗୋଲାକେ ଛନେ ଦେଖି ଆତା ତ କେନ୍ତା ଯେ ଡଙ୍ଗର ଭିତରନୁ ଫେନ୍ ନଉଛୁ ଯେ ଆରୁ ଏବେ ଭୋଟ ମାଙ୍ଗି ଆସ ଆମର ଜଲଜଲି ପରା ମଡ଼ିଆ ରୁଚା କେବେ ପୁଣି ଆମେ ଭୋଟ ନିଦୁ। ସରକାର ବି ଆମକେ ଦେଖବାରନି କିଛି କରବାରନି ଏତକି କଲ କଲ ଏତକି ହଲ ହଲ ନେ ପେନ୍ ଆନି ଆସୁଛୁ ଡୋରକେ ପାହାଡ଼କେ ନାଲ ଢୁଡ଼ଗା ଠାନ ପେନ୍ ଛେଦେଇ କରି ନଉଛୁ ଏତକି ଏତକି ହରିଆନ ଆମେ ହୋଇଛୁ। ନଲକୁଆନେ ବି ପେନ୍ ନେଇ କି କିଛି ନି ନେତାମାନେ ଭୋଟ ମାଙ୍ଗି ହେଲେ ବି ଦେବାଟା ନି ସେ ସରକାର ତ ଆମକେ ଦେଖବାରନି ନେ ପେନ୍ରେ ଏତକି ଅସୁବିଧା ହଉଛେ ବୋଲିକରି। ନୂଆପଡ଼ା ସିନାପାଲି ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର ଜଳଜଳିପଡ଼ା ବସୁଧା ଯୋଜନାର ଏଠାରେ ଷ୍ଟାଣ୍ଡପୋଷ୍ଟରେ ଟ୍ୟାପ୍ ଲାଗିଛି ହେଲେ ପାଣି ଆସୁନି। ସେଭଳି ଗାଁରେ ନଳକୂଅ ଅଛି ସତ ମାତ୍ର ଅଚଳ ଥିବା ଯୋଗୁଁ ପାଣି ଆସୁନି। ଶେଷରେ ନିରାଶ ଅଞ୍ଚଳବାସୀଙ୍କ ଶୋଷ ଚୁଆ ମେଣ୍ଟାଉଥିବା ଅଭିଯୋଗ ହୋଇଛି। ଆମର ଗାଁରେ ପେନ୍ ଖୁବ ବହୁତ ଅସୁବିଧା ହେ ପେନ୍ ପିଇବାକେ ବି ନେଇ ମିଲବାର ଖାଇବାକେ ବି ନେଇ ମିଲବାର ଜଙ୍ଗଲ ତରାନେ ବନ୍ଦ ଗୋଟେ ଅଛେ ହେତିର ପେନ୍ ଖାଇସୁଁ କେତେ କେ କିଲୋମିଟର ନୁ ଆନସୁଁ ଆର ଖାଇସୁଁ କେତେ ଢୋଡ଼ଗା ନଡ଼ଗା କେତେ ବାଘ ଭାଲୁ କେତେ କାଣା ମାନେ ଦେଖସୁଁ ବି ଡରି ଡରି କରି ଡରି ଡରି କରି ଏମିତି ବାବୁ ଲୋକମାନକେ ସଙ୍ଗ ମଗାସୁଁ ଆରୁ ପେନ୍ ଆନସୁଁ ଆର ଖାଇସୁଁ। ସେମାନଙ୍କେ ସଚେତନ କରବା ସତ୍ତ୍ୱେ ଏ ସାନିଟାରୀ ୱେଲ୍ରୁ ପାଣି ନେଇ ଆନବାର କିନ୍ତୁ ପାଣି ଅଛେ ସେନେ ସାନିଟାରୀ ୱେଲ୍ ଟ୍ୟୁବ୍ୱେଲ୍ଟି ଅଛେ କିନ୍ତୁ ନିରାଟ ସତ୍ ହେଉଛେ ବସୁଧା ପାଣି ଯେଉଁ ମେଗା ପ୍ରୋଜେକ୍ଟରୁ ଯେଉଁ ପାଣି ଆସିବା କଥା ୱାଟର ସପ୍ଲାଏ ସେଟା ସେନେକେ ପହଞ୍ଚିନି ପାରବାର। ଆଦିବାସୀ ଇଲାକାରେ ପାନୀୟ ଜଳ ଯୋଗାଇବାରେ ଫେଲ୍ ରାଜ୍ୟ ସରକାର ମାତ୍ର ଯୋଜନା ନାଁରେ ବିକାଶ କରୁଥିବା କଥା କହି ବାହା ବାହା ନେଉଛନ୍ତି। ମାତ୍ର ପାଣି ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ପ୍ରତିଦିନ ଦହଗଞ୍ଜ ହେଉଛନ୍ତି ଦୁର୍ଗମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।